ଗୋଟେ ଝିଅ ଗୋଟେ ପୁଅକୁ ଜୀବନଠୁ ଅଧିକ ଭଲ ପାଉଥିଲା। ଦିନେ ଝିଅଟି ପୁଅକୁ ପଚାରିଲା, କ'ଣ କିଛି ଖାଇଛ? ପୁଅଟି କହିଲା, ନାଇଁ, ମୁଡ୍ ଖରାପ ଅଛି। ତାପରେ ଝିଅଟି ପଚାରିଲା, କାଇଁ, କ'ଣ ହେଲା କି? ପୁଅଟି କହିଲା, ମୁଁ ଗୋଟେ ଡ୍ରେସ୍ କିଣିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ତାପରେ ଝିଅଟି କହିଲା, ଆରେ ପାଗଳ, ଏଇ କଥା ପାଇଁ ମୁଡ୍ ଖରାପ ଅଛି? ଓକେ, ଚାଲ, ମୁଁ ତମକୁ ଡ୍ରେସ୍ କିଣିଦେବି। ତାପରେ ପୁଅଟି କହିଲା, ତମେ କେମିତି ଦେଇପାରିବ? ତମ ପାଖରେ ଏତେ ପଇସା ଆସିବ କୋଉଠୁ? ଝିଅଟି କହିଲା, ତମେ ମୋ କଥା ଚିନ୍ତା କର ନାହିଁ, ତମେ ଘରକୁ ଯାଇ ଖାଇକି ଆରାମରେ ଶୋଇପଡ଼ିବ। ତାପରେ ଝିଅଟି ନିଜ ସୁନା ଚେନ୍କୁ ବିକ୍ରି କରି ପୁଅଟି ପାଇଁ ଡ୍ରେସ୍ ଆଣିଲା। ପୁଅଟି ଡ୍ରେସ୍କୁ ଦେଖି ବହୁତ ଖୁସି ହେଇଗଲା। ଦେଖୁ ଦେଖୁ 4 ମାସ ବିତିଗଲା। ହଠାତ୍ ଦିନେ ପୁଅଟି ଆସି ଝିଅକୁ କହିଲା, ଆମେ ଆଜିଠାରୁ ଆଉ କେବେ ଦେଖା ହେବା ନାହିଁ।